ଜୟ ଶ୍ରୀକୃଷ୍ଣ। କେହି ଜଣେ ମହାନ ବ୍ୟକ୍ତି ଏହି ଲାଇନ୍ କହିଥିଲେ, "ସାହସ ରଖ, ସେ ସମୟ ବି ଆସିବ, ଶୋଷ ପାଖକୁ ପାଣି ବି ଆସିବ। ଥକିକି ବସିଯାଅ ନାହିଁ, ଏ ପଥର ପଥିକ ଲକ୍ଷ୍ୟ ବି ମିଳିବ, ମିଳିବାର ମଜା ବି ଆସିବ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସାହସ ରଖିବାକୁ ପଡ଼ିବ, ଥକିକି ବସି ପଡ଼ିବ ନାହିଁ, ତେବେ ଯାଇ ସଫଳ ହେବାର ମଜା ନେଇପାରିବ।" ଜୀବନରେ ସେହି ଲୋକ ହିଁ ଏକୁଟିଆ ରହିଯାଇଥାନ୍ତି, ଯିଏ ସମସ୍ତଙ୍କୁ ନିଜର ମାନି ନେଇଥାନ୍ତି। ଭାଗ୍ୟକୁ ନେଇ କ'ଣ ଅଭିଯୋଗ କରିବି ମୁଁ? ସେ ଲୋକ ବି ଆଜି ବଦଳିଗଲେ, ଯିଏ କହୁଥିଲେ କି ବିଶ୍ୱାସ କର, ମୁଁ ସମସ୍ତଙ୍କ ପରି ନୁହେଁ। ଆଶାଠୁ ଅଧିକ କାହାକୁ ଚାହିଁବା, ନିଜଠୁ ଅଧିକ କାହାକୁ ଭଲ ପାଇବା ଆଉ ସମସ୍ତଙ୍କର ଯତ୍ନ ନେବା, ସମସ୍ତଙ୍କୁ ନିଜର କରିବା, ମୋର ଏହି ଅଭ୍ୟାସ ହିଁ ମୋ ଜୀବନକୁ ନାଟକ କରିଦେଲା। ଯିଏ ଶେଷ ଯାଏଁ ଆମ ସାଥ ଦେଉଛି, ତାକୁ ବି ଧନ୍ୟବାଦ। ଯିଏ ଅଧା ବାଟରେ ଛାଡ଼ି ଚାଲିଯାଉଛି, ତାକୁ ବି ଧନ୍ୟବାଦ। ଖାଲି ନିଶ୍ୱାସ ଅଟକି ଗଲେ ମୃତ୍ୟୁ ଆସିନଥାଏ। ଯେଉଁଠି ନିଜ ଲୋକ ବଦଳି ଯାଆନ୍ତି, ତାହା ବି ମୃତ୍ୟୁଠାରୁ କିଛି କମ୍ ହୋଇନଥାଏ। ଭୋକିଲା ପେଟ, ଖାଲି ପକେଟ୍ ଆଉ ମିଛ ପ୍ରେମ ମଣିଷକୁ ତା ଜୀବନରେ ବହୁତ କିଛି ଶିଖେଇ ଦେଇଥାଏ। ସୁଖକୁ ନେଇ ଅଭିମାନ କରାଯାଏ, କିନ୍ତୁ ଦୁଃଖ ପାଖରେ ଏସବୁ ପାଇଁ ସମୟ ହିଁ ନଥାଏ। କେହି ଏଠି ନିଜର ହୋଇନଥାନ୍ତି, ସମସ୍ତେ ନିଜ ଭିତରେ ହିଁ ବ୍ୟସ୍ତ ରହିଥାନ୍ତି। ବିନା ବହିରେ ଯିଏ ସବୁକିଛି ଶିଖେଇ ଦେଇଥାଏ, ତାକୁ ହିଁ ଜୀବନ କହିଥାନ୍ତି। ଗୋଟିଏ କଥା କହିବି, ଏ ଦୁନିଆରେ ସମସ୍ତେ ମୂଲ୍ୟବାନ, ପାଇବା ପୂର୍ବରୁ ଆଉ ହରେଇବା ପରେ ମଧ୍ୟ। ଏଇ ଦୁନିଆରେ ଲୋକ ବି ଭାରି ଅଜବ, ସବୁ ଖେଳଣାକୁ ଛାଡ଼ି ମଣିଷର ଭାବନା ସହିତ ଖେଳିଥାନ୍ତି। ସବୁ ନିଷ୍ପତ୍ତି ବେଳେବେଳେ ଆମର ହୋଇନଥାଏ, ଅଧିକାଂଶ ନିଷ୍ପତ୍ତି ତ ସମୟ ହିଁ ନେଇଥାଏ। ଜୀବନର ରାସ୍ତାରେ ସବୁବେଳେ ହସିକି ଆଗକୁ ବଢ଼ୁଥାଅ। ଦୁଃଖରେ ରହିଲେ କେବେ ବି ଆଗକୁ ଯାଇପାରିବେ ନାହିଁ କି ଦୁଃଖ କେବେ ବି କମିଯିବ ନାହିଁ। ଜୀବନ ତ ଗୋଟିଏ କଥା ଶିଖେଇ ଦେଲା, ନିଜେ ନିଜକୁ ଖୁସି ରଖ, କେବେ ବି କାହା ପାଖରୁ କିଛି ଆଶା ହିଁ ନ ରଖ। ଯଦି କିଏ ତୁମ ଉପରେ ଅଭିମାନ କରିଛି, ତେବେ ତାକୁ ହୃଦୟରୁ ମନେ ପକାଇବାକୁ ଚେଷ୍ଟା କର। ଯଦି କିଏ ତୁମ ପାଇଁ ଦୁଃଖୀ ହେଉଛି, ତେବେ ତାଠାରୁ ଦୂରେଇ ଯାଅ। ଯିଏ କଷ୍ଟକୁ ବୁଝିଥାଏ, ସେ ଲୋକ କେବେ ବି ଅନ୍ୟର କଷ୍ଟର କାରଣ ସାଜି ନଥାଏ। ଏତେ ସହଜ ନୁହେଁ ଜୀବନରେ ନିଜ ଚରିତ୍ରର ଅଭିନୟ କରିବା। ମଣିଷକୁ ଭାଙ୍ଗିବାକୁ ପଡ଼ିଥାଏ ସମ୍ପର୍କ ଏକାଠି ରଖିବା ପାଇଁ। ଯଦି ଥକି ଯାଇଥାଅ, ତେବେ ଆରାମ କର, କିନ୍ତୁ ରହିଗଲେ କୌଣସି ସମସ୍ୟାର ସମାଧାନ ବାହାରି ନଥାଏ। ଜୀବନରେ ସମ୍ପର୍କ ଯେତେ ବି ଖରାପ ହେଉନା କାହିଁକି, କେବେ ବି ତାକୁ ଭାଙ୍ଗିବାକୁ ଦେବେ ନାହିଁ। ଏ ଦୁନିଆର ନିୟମ, ସବୁଠୁ ଅଧିକ ସିଏ କାନ୍ଦିଥାଏ, ଯିଏ ନିର୍ଦ୍ଦୋଷ ହୋଇଥାଏ। ରଙ୍ଗର ବି ଏତେ ରଙ୍ଗ ନାହିଁ, ଯେତିକି ଆଜିକାଲି ଲୋକ ନିଜର ରଙ୍ଗ ବଦଳାଉଛନ୍ତି। ଲୋକେ କୁହନ୍ତି କି ପ୍ରେମ ଯଦି ସଚ୍ଚୋଟ ହୋଇଥିବ, ଦିନେ ନିଶ୍ଚୟ ଫେରିକି ଆସିବ। କିନ୍ତୁ ଯଦି ସିଏ ସଚ୍ଚୋଟ ହୋଇଥାନ୍ତା, ତେବେ ସିଏ କେବେ ଛାଡ଼ିକି ଯାଇନଥାନ୍ତା। କଷ୍ଟ ତାହା ଅଟେ, ଯାହା ଲୁଚାଇ ଦିଆଯାଏ। ଯେବେ କଷ୍ଟ କହି ଦିଆଯାଏ, ସେତେବେଳେ ତାହା ନାଟକ ହୋଇଯାଏ। ସମୟର ଏହା ଏକ ଭଲ ଅଭ୍ୟାସ, ଯାହା ବି ହେଉ ବିତି ଯାଇଥାଏ। ଦୂରରେ ରହିଲେ ଯାଇ ସମ୍ପର୍କକୁ ଚିହ୍ନି ହୋଇଥାଏ, ପାଖରେ ଥିଲେ ତ ସମସ୍ତେ ବିଶ୍ୱାସୀ ହୋଇଥାନ୍ତି। ଏ ସମୟ ବିତିଯିବ, ଟିକେ ଧୈର୍ଯ୍ୟ ରଖ। ଯଦି ଖୁସି ଅଧିକ ସମୟ ରହିଲା ନାହିଁ, ତେବେ ଦୁଃଖର କ'ଣ ବା ଔକାତ? ବହୁତ ଚେଷ୍ଟା କରିଥିଲି ତାକୁ ବୁଝାଇବା ପାଇଁ। ପୁଣି ଏମିତି ଏକ ଦିନ ଆସିଲା, ଯେଉଁଠି ମୁଁ ମୋ ନିଜକୁ ହିଁ ବୁଝାଇ ନେଲି। ଜୀବନରେ ବଞ୍ଚିବା ବି ଏତେ ସହଜ ହୋଇନଥାଏ, ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। କଷ୍ଟର ପ୍ରଭାବ ଏତେ ଯେ ଏବେ ଆଖି କହିବାକୁ ଲାଗିଲାଣି ଆଉ ଓଠ ଅଭିମାନ କଲାଣି। ଭାଗ୍ୟର ମୁଁ ଏତେ ପସନ୍ଦ ଯେ ସେ ପ୍ରତିଦିନ ମୋତେ ଭାଙ୍ଗି ଦେଉଛି, କେବଳ ଆଉ ଥରେ ଯୋଡ଼ିବା ପାଇଁ। ନିଜକୁ ଭାଙ୍ଗିକି ରଖିଦିଅ, ତାପରେ ଏ ଦୁନିଆ ତୁମ ଉପରେ ଖୁସି ହେବ। ଭଲ ପାଇବା ଶେଷ ହୋଇଗଲେ ସମ୍ପର୍କ ବୋଝ ଲାଗିଥାଏ, କାହିଁକି ନା ଅଧିକାଂଶ ସମୟରେ ବର୍ଷା ଶେଷ ହେବା ପରେ ଛତା ବୋଝ ଲାଗିଥାଏ। ଏବେ ଆଗ ପରି ଏ ଜୀବନ ଆଉ ନାହିଁ, ଏବେ ଖାଲି ଚିନ୍ତାରେ ଚିନ୍ତାରେ ଦିନ ବିତୁଛି। ସମୟ ଭାରି ଅଜବ ହୋଇଥାଏ। ତା ସାଥିରେ ଚାଲିଲେ ଭାଗ୍ୟକୁ ବଦଳାଇ ଦିଏ, ଆଉ ନ ଚାଲିଲେ ଭାଗ୍ୟ ହିଁ ବଦଳାଇ ଦେଇଥାଏ। ରାସ୍ତା କେଉଁଠି ଶେଷ ହୋଇଥାଏ ଜୀବନର ଯାତ୍ରାରେ, ଲକ୍ଷ୍ୟ ତ ସେଇଠି ରହିଯାଏ ଯେଉଁଠି ଇଚ୍ଛା ହିଁ ମରିଯାଏ। ମଣିଷ ଘର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ସାଙ୍ଗସାଥି ବଦଳାଇଥାଏ, ତଥାପି ଚିନ୍ତାରେ ରହିଥାଏ, କାହିଁକି ନା ସେ କେବେ ନିଜକୁ ବଦଳାଇ ପାରିନଥାଏ। ଯତ୍ନ ନେଉଥିବା ଲୋକ କେବେ ବି ଦେଖେଇ ହୁଏ ନାହିଁ, ଆଉ ଦେଖାଇ ହେଉଥିବା ଲୋକ କେବେ ଯତ୍ନ ନିଏ ନାହିଁ। କଷ୍ଟକୁ ସହି ସହି ଏମିତି ମଜବୁତ ହୋଇଗଲୁଣି, ଏବେ ସବୁ କଷ୍ଟ ଛୋଟ ହିଁ ଲାଗୁଛି। ବଡ଼ ହୋଇ ଏହା ଜାଣିବାକୁ ପାଇଲି, ଦୁନିଆ ପ୍ରେମରେ ନୁହେଁ, ସ୍ୱାର୍ଥରେ ହିଁ ଚାଲିଛି। ଯେତେବେଳେ ଆମେ ଏହା ଜାଣିବାକୁ ପାଇଥାଉ କି ଏ ଜୀବନ କ'ଣ ଅଟେ, ସେତେବେଳେ ଜୀବନର ଅଧା ଝଡ଼ ତୋଫାନ ଶେଷ ହୋଇଯାଇଥାଏ। ସମ୍ମାନ ତାହା ହୋଇଥାଏ ଯାହା କିଏ ପାଖରେ ଥିଲାବେଳେ କରାଯାଏ, କେହି ଚାଲିଯିବା ପରେ ତ କେବଳ ଅନୁତାପ ହିଁ କରାଯାଏ। ଏ ଜୀବନ ବିତୁଛି କଷ୍ଟକୁ ସହି ସହି। ଗୋଟିଏ ଦୁଃଖ ସରୁନି, ଆଉ ଗୋଟିଏ ପ୍ରସ୍ତୁତ ହେଉଛି ଆସିବା ପାଇଁ। ବେଳେବେଳେ ପଥର ବାଜିଲେ ଯେତିକି ଆଘାତ ହୋଇନଥାଏ, କାହାର କେଇପଦ କଥାରେ ସେତିକି ଆଘାତ ହୋଇଥାଏ। କିଛି ସମ୍ପର୍କ ଏମିତି ଥାଏ ଯାହାକୁ ଯୋଡ଼ି ଯୋଡ଼ି ମଣିଷ ନିଜେ ହିଁ ଭାଙ୍ଗି ପଡ଼ିଥାଏ। କାହା ନଜରରେ ମୁଁ ଭଲ ତ ଆଉ କାହା ନଜରରେ ମୁଁ ଖରାପ, କିନ୍ତୁ ସତ ତ ଏହା ଯେ ଯିଏ ଯେମିତି ତା ନଜରରେ ମୁଁ ସେମିତି। ଆବଶ୍ୟକ ହିସାବରେ ଜୀବନରେ ବଞ୍ଚିବାକୁ ଚେଷ୍ଟା କର, ଇଚ୍ଛା ଅନୁସାରେ ନୁହେଁ। କାହିଁକି ନା ଆବଶ୍ୟକତା ଭିକାରୀର ବି ପୂରଣ ହୋଇଯାଏ, କିନ୍ତୁ ଇଚ୍ଛା ରାଜାର ବି ପୂରଣ ହୋଇନଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଥାଅ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। ସେ ପର୍ଯ୍ୟନ୍ତ ରୋଜଗାର କର ଯେ ପର୍ଯ୍ୟନ୍ତ ମହଙ୍ଗାରୁ ମହଙ୍ଗା ଜିନିଷ ଶସ୍ତା ନ ଲାଗିଛି, ତାହା ସମ୍ମାନ ହେଉ ଅବା ଜିନିଷ ହେଉ। ଆଖି ବନ୍ଦ ହେବା ପୂର୍ବରୁ ଯଦି ଆଖି ଖୋଲିଯାଏ, ତେବେ ପୁରା ଜୀବନ ହିଁ ସୁଧୁରିଯାଏ। କାହା ପାଇଁ ଏତେ ବି ତଳକୁ ଖସିଯାଅ ନାହିଁ, ଯାହା ପାଇଁ ତଳକୁ ଖସୁଛ ଯେମିତି ସିଏ ଉଠିବାକୁ ମନା କରିଦେବ। ଅନ୍ଧାରରେ ଯେବେ ଆମେ ଦୀପକୁ ଧରି ଚାଲିଥାଉ, ସେତେବେଳେ ଆମକୁ ଏ ଭ୍ରମ ରହିଥାଏ କି ଆମେ ଦୀପକୁ ନେଇ ଚାଲିଥାଉ, କିନ୍ତୁ ସତ ଅଲଗା ହୋଇଥାଏ, ଦୀପ ଆମକୁ ନେଇ ଚାଲିଥାଏ। ଯାହା ଉପରେ ଦାୟିତ୍ୱର ବୋଝ ଥାଏ, ତାକୁ ରାଗିବା, ରୁଷିବା, ଅଭିମାନ କରିବାର କୌଣସି ଅଧିକାର ନଥାଏ। କେହି ଜଣେ ଥରେ ମୋତେ ପଚାରିଲେ କି ପ୍ରତିଜ୍ଞା ଓ ସ୍ମୃତି ଏ ଦୁଇଟି ମଧ୍ୟରେ କ'ଣ ଫରକ ଥାଏ? ତ ମୁଁ କହିଲି କି ପ୍ରତିଜ୍ଞା ମଣିଷ ନିଜେ ଭାଙ୍ଗି ଦେଇଥାଏ, ଆଉ ସ୍ମୃତି ମଣିଷକୁ ଭାଙ୍ଗି ଦେଇଥାଏ। ଇଚ୍ଛା ବାଦଶାହକୁ ଗୋଲାମ କରିଦେଇଥାଏ, ଆଉ ଧୈର୍ଯ୍ୟ ଗୋଲାମକୁ ବାଦଶାହ କରିଦେଇଥାଏ। ମରିବା ଲୋକ ତ ଗୋଟିଏ ଦିନ ନ କହିକି ମରିଯାଇଥାନ୍ତି। ପ୍ରତିଦିନ ସିଏ ମରିଥାଏ ଯିଏ ନିଜଠୁ ଅଧିକ ଅନ୍ୟ କାହାକୁ ଚାହିଁଥାଏ। ହସିବାର ବାହାନା ଜଲ୍ଦି ଖୋଜିନିଅ, ନହେଲେ ଜୀବନ କନ୍ଦାଇବାର ସୁଯୋଗ ଖୋଜିବ। ହରେଇ ଦେଇଥାନ୍ତି, ପୁଣି ଖୋଜିଥାନ୍ତି, ଏହି ଖେଳ ଆମେ ଜୀବନ ସାରା ଖେଳିଥାନ୍ତି। ଜରୁରୀ ସମୟରେ ସେହି ଲୋକ ହିଁ ଆମ ସାଥ ଦେଇନଥାନ୍ତି ଯିଏ ଜୀବନ ସାରା ସାଥ ଦେବାର ପ୍ରତିଜ୍ଞା କରିଥାନ୍ତି। ଆପଣଙ୍କ ଧର୍ମ ଯାହା ବି ହେଉନା କାହିଁକି, ଜଣେ ଭଲ ମଣିଷ ହେବାର ପ୍ରୟାସ କର, କାହିଁକି ନା ଶେଷରେ ହିସାବ ଧର୍ମର ନୁହେଁ, କର୍ମର ହେବ। କାହାକୁ ମିଛ ପ୍ରତିଶ୍ରୁତି ଆଉ ଭରସା ଦେବାଠାରୁ ଭଲ ସିଧା ମୁହଁରେ ମନା କରିଦେବା। ବେଳେବେଳେ ମନକୁ ମନାଇ ନେବା ହିଁ ଭଲ ହୋଇଥାଏ, କାରଣ ଆମର ସବୁ ଜିଦ୍ଦି ଆମକୁ ଖୁସି ଦେଇନଥାଏ। ଗୁରୁଙ୍କ ଠାରୁ ଜ୍ଞାନ ଶିଖନ୍ତୁ, ବାପାଙ୍କ ଠାରୁ ସଂଘର୍ଷ ଶିଖନ୍ତୁ, ମାଆଙ୍କ ଠାରୁ ସଂସ୍କାର ଶିଖନ୍ତୁ, ବାକି ଯାହା ଅଛି ଏ ଦୁନିଆ ଶିଖେଇ ଦେବ। କେବେ ବି ନିଜର ଭଲ ଗୁଣକୁ ନେଇ ଗର୍ବ କରିବେ ନାହିଁ, କାହିଁକି ନା ପଥର ଯେବେ ପାଣିରେ ବୁଡ଼ି ଯାଇଥାଏ, ନିଜ ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ପାଖରେ ଥିବା ସମୟକୁ ଭଲ ବନେଇବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ସମୟର ଅପେକ୍ଷା କରିବେ, ତେବେ ପୁରା ଜୀବନ ହିଁ କମ୍ ପଡ଼ିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।